ତୁମ ଜୀବନରେ ଯାହା କିଛି ବି ହୋଇଥାଏ, ଏହା ପଛରେ ନିଶ୍ଚିତ ଭାବରେ ଏକ କାରଣ ଲୁଚି ରହିଛି। କେବଳ ଯେହେତୁ ତୁମେ ସେହି କାରଣକୁ ଦେଖିପାରୁନାହଁ, ଏହାର ଅର୍ଥ କଦାପି ନୁହେଁ ଯେ ସେହି କାରଣର କିଛି ମୂଲ୍ୟ ନାହିଁ ବା ଅସ୍ତିତ୍ୱ ନାହିଁ। ମନେ ରଖ, ପ୍ରତ୍ୟେକ ପରିଣାମ ପଛରେ ଏକ କାରଣ ଅଛି, କିନ୍ତୁ ଯେତେବେଳେ ସେହି ପରିଣାମ ବା ଫଳାଫଳ ତୁମ ଗୁରୁଙ୍କ ମାଧ୍ୟମରେ ତୁମ ପର୍ଯ୍ୟନ୍ତ ପହଞ୍ଚେ, ତେବେ ଏହା ନିଶ୍ଚିତ ଭାବରେ ତୁମର ସର୍ବୋଚ୍ଚ କଲ୍ୟାଣ ପାଇଁ ହୋଇଥାଏ। ଯେପରି ପ୍ରତ୍ୟେକ କଳା ବାଦଲ ପଛରେ ଆଲୋକର ଏକ ସୁବର୍ଣ୍ଣ କିରଣ ରହିଛି, ସେହିଭଳି ମୋତେ ବିଶ୍ୱାସ କର ପିଲାମାନେ, ମୁଁ ହିଁ ତୁମ ଜୀବନରେ ସେହି ସୁବର୍ଣ୍ଣ ଆଶାର କିରଣ ଅଟେ। ମୁଁ ଜାଣେ କିଛି ସମ୍ପର୍କ ତୁମକୁ ବହୁତ ପସନ୍ଦ ଅଟେ, କିନ୍ତୁ ତୁମକୁ ଲାଗେ କି ସେମାନେ ପୂର୍ବ ଭଳି ଆଉ ନାହାନ୍ତି, ବଦଳି ଯାଇଛନ୍ତି। ମୁଁ କହିବି ନାହିଁ କି ଭୁଲ ତୁମର ଥିଲା ନା ସେମାନଙ୍କର। ବାସ୍ ମୁଁ କେବଳ ଏତିକି କହିବି ଯେ ଯଦି ତୁମକୁ କୌଣସି ବି ସମ୍ପର୍କ ବହୁତ ପସନ୍ଦ, ତୁମେ ବହୁତ ଭଲ ପାଅ, ତେବେ ସେ ଯେଉଁଭଳି ଅଟନ୍ତି ତାଙ୍କୁ ସେହିପରି ଗ୍ରହଣ କରିବା ଶିଖ। କୌଣସି ବି ବ୍ୟକ୍ତି ସମ୍ପୂର୍ଣ୍ଣ ରୂପରେ ସଠିକ୍ ନୁହନ୍ତି, ତେଣୁ ସମ୍ପର୍କରେ ଦୋଷ ଖୋଜିବା ବା ଦେଖିବା ବନ୍ଦ କର। ଜୀବନରେ ସମସ୍ତଙ୍କୁ ଖାପ ଖୁଆଇବାକୁ ପଡ଼ିଥାଏ। ଯଦି ତୁମେ ତୁମ ସହିତ ନିଜର ପ୍ରତ୍ୟେକ ସମ୍ପର୍କକୁ ଜୀବନ ସାରା ରଖିବାକୁ ଚାହୁଁଛ, ତେବେ ତୁମକୁ ସ୍ୱୀକାର କରିବା ଶିଖିବାକୁ ହେବ ଏବଂ ଦୋଷ ଖୋଜିବା ବନ୍ଦ କରିବାକୁ ପଡ଼ିବ। କିନ୍ତୁ ମୁଁ କହୁଛି, ଯଦି କୌଣସି ବି ସମ୍ପର୍କରେ ତୁମେ ତୁମ ନିଜର ଆତ୍ମସମ୍ମାନ ହରାଉଛ, ତେବେ ନିଜ ପାଇଁ କହିବା ବି ଶିଖ। ତୁମର ମନ ସଫା ଅଟେ, ଏହା ମୁଁ ଜାଣେ। ଏଥିପାଇଁ ତୁମକୁ କାହାକୁ କିଛି ପ୍ରମାଣ ଦେବାର ବା ପ୍ରମାଣ କରିବାର ଆବଶ୍ୟକତା ନାହିଁ। ତୁମେ ସଠିକ୍ ସମୟରେ ଠିକ୍ ଭାବରେ ତୁମର କଥା କୁହ। ମୁଁ ତୁମ ସହିତ ଅଛି। ତୁମ ସ୍ୱାସ୍ଥ୍ୟର ଯତ୍ନ ନିଅ। ପ୍ରତିଦିନ ମୋ ଉଦି ଜଳ ପିଅ। ହଁ, ନାମ ଜପ କରିବାକୁ ଭୁଲ ନାହିଁ। ଖୁସିରେ ରୁହ। ଖୁବ୍ ଆଶୀର୍ବାଦ କରୁଛି। ଓମ୍ ସାଇ ରାମ, ଜୟ ସାଇ ରାମ।